ସପ୍ତରଙ୍ଗ, ସପ୍ତରଙ୍ଗ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ପୋଲସରା ବ୍ଲକ ତେନ୍ତୁଳିଆ ଗ୍ରାମକୁ। ଏହି ଗ୍ରାମରେ ଜଣେ ବହୁତ ହି ସୁନ୍ଦର ଚିତ୍ରଶିଳ୍ପୀ ଅଛନ୍ତି, ଯାହାର ନାମ ହେଉଛି ରକି। ତ ଆସନ୍ତୁ, ଆମେ ଏବେ ତାଙ୍କ ପାଖକୁ ଯିବା ଆଉ ତାଙ୍କୁ ସେଇଠି କିଛି ପ୍ରଶ୍ନ ପଚାରିବା ଆଉ ସିଏ ସେଇଠି ଉତ୍ତର ଦେବେ ଆଉ ନିଜ ବିଷୟରେ କିଛି କହିବେ। ତ ଆସନ୍ତୁ, ଆମେ ଏବେ ଯିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଙ୍କର ଖୁସି ପ୍ରଧାନ ସ୍ୱାଗତ କରୁଛି ମୁଁ ଜଣେ କଳାକାର ପ୍ରସ୍ତୁତ ସପ୍ତରଙ୍ଗ କାର୍ଯ୍ୟକ୍ରମକୁ। ଆଜି ଆମେ ଭେଟିବାକୁ ଯାଉଛୁ ଏମିତି ଜଣେ କଳାକାରକୁ, ଯିଏ ଶବ୍ଦ ନୁହଁ, କଲମ ଓ କାଗଜ ଦ୍ୱାରା ନିଜ ଅନୁଭୂତିକୁ ବ୍ୟକ୍ତ କରନ୍ତି। ଚିତ୍ରାଙ୍କନ ଯାହା ପାଇଁ ତାଙ୍କର ନିଶା, ତାଙ୍କର ପ୍ରେମ ଓ ତାଙ୍କର ଶ୍ୱାସ। ତେବେ ଆସନ୍ତୁ ସ୍ୱାଗତ କରିବା ରକି, ଜଣେ ଦକ୍ଷ ଡ୍ରଇଂ ଆର୍ଟିଷ୍ଟ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରକି ସାହୁ, ମାଳତେନ୍ତୁଳିଆ, ପୋଲସରା, ଗଞ୍ଜାମ। ମୋତେ ସପ୍ତରଙ୍ଗ କାର୍ଯ୍ୟକ୍ରମ ଅତିଥି ଭାବେ ଡାକିଥିବାରୁ ଅନେକ ଧନ୍ୟବାଦ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ରକି ଭାଇଙ୍କୁ କିଛି ପ୍ରଶ୍ନ ପଚାରିବା ଆଉ ରକି ଭାଇ ମଧ୍ୟ ଆପଣଙ୍କୁ ତାଙ୍କ ଜୀବନ ଯାତ୍ରା ବିଷୟରେ କିଛି କହିବେ। ତ ଚାଲନ୍ତୁ, ଆମେ ଏବେ ପ୍ରଶ୍ନ ପଚାରିବା। ତ ରକି ଭାଇ, ଆପଣଙ୍କ ଚିତ୍ର ଅଙ୍କନ ଯାତ୍ରା କେମିତି ଆରମ୍ଭ ହେଲା? ମୋର ଛୋଟବେଳୁ ହିଁ ଅଭିଜ୍ଞତା ଟିକେ ବହୁତ ଡ୍ରଇଂ ପ୍ରତି ଅଛି। ଏ କାଗଜ ପେନ୍ରେ ମୁଁ ଛବି ଅଙ୍କନ କରିବାରେ, ମୋର ପାଠ ପ୍ରତି ଡ୍ରଇଂରେ ମୋର ମନୋଭାବ ବହୁତ ଭଲ ଥିଲା। ଛୋଟବେଳୁ ହିଁ ମୋର ଅଭିଜ୍ଞତା ବହୁତ ଭଲ ଅଛି। ଡ୍ରଇଂ ପ୍ରତି ମୋର କ୍ୟାରିୟର ମୁଁ ବନେଇବି ବୋଲି ମୋର ଆଗକୁ ଥିଲା, ଯିଏକି ପଢ଼ା ଲାଇଫ୍ ଆଉ ଡ୍ରଇଂ ଲାଇଫ୍ ଥିବା ଯୋଗୁଁ ଟାଇମ୍ ଟିକେ ଦେଇପାରୁନି ଡ୍ରଇଂ ପ୍ରତି। ଆଉ ଯାହା ବି କିଛି ହେଇଛି, ସବୁ ଜଗନ୍ନାଥ କୃପାରୁ। କେଜିଏଫ୍ ରକି, ଆପଣଙ୍କ ଯେଉଁ ନାଁର ଷ୍ଟାର୍ଟିଂରେ ଯେଉଁ କେଜିଏଫ୍ ବୋଲି ୱାର୍ଡ଼ଟା ଲାଗିଛି, ତା ରହସ୍ୟ କ'ଣ? ଦେଖନ୍ତୁ, ରହସ୍ୟ ବୋଲି ସେମିତି କିଛି କେଜିଏଫ୍ର ଫୁଲ୍ ଫର୍ମ ନାହିଁ। ଆମର ରକି ବୋଲି ମୋ ନାଁରେ ବହୁତ ମୁଭି ଗୋଟେ ବାହାରି ପଡ଼ିଛି କେଜିଏଫ୍ ବୋଲି। ସେଇ କେଜିଏଫ୍ ହିରୋକୁ ହିସାବ କରିକିରି ମୋତେ କେଜିଏଫ୍ ବୋଲି ଡାକିଲେ। ସେଇ କେଜିଏଫ୍ ଡାକିବା ପୂର୍ବରୁ ମୁଁ ନାଁଟି କେଜିଏଫ୍ ରଖି ଆଡ଼ ଦେଇଦେଲି। ତ ଆପଣଙ୍କ ହେୟାର ଷ୍ଟାଇଲଟା ବି ଯେଉଁ ଅଛି, ସେଇଟା ବି କେଜିଏଫ୍ ମୁଭିର ହିରୋ ରକିଙ୍କ ଭଳି ନା? ନା ନା, ସେମିତି କିଛି ନାହିଁ ହେୟାର ଷ୍ଟାଇଲ୍ ଉପରେ। ହେୟାର ଷ୍ଟାଇଲ୍ ତ ସେମିତି ରଖିଛି ନିଜର ପସନ୍ଦ ଆସିଥିବା ଯୋଗୁଁ, ନହେଲେ କେଜିଏଫ୍ ବୋଲି ହେୟାର ଷ୍ଟାଇଲ୍ ମୁଁ ରଖେ। ଆଚ୍ଛା, ଆପଣ କେଉଁ ଟାଇପ୍ର ଆର୍ଟ କରିବାକୁ ପସନ୍ଦ କରନ୍ତି? ମୋତେ ବହୁତ ଅଏଲ୍ ପେଣ୍ଟିଂ କରିବାରେ ଇଚ୍ଛା ବହୁତ ଥାଏ। ତା ସ୍କେଚ୍ ଆଉ ଆମେ ବିଭିନ୍ନ ପ୍ରକାର କ୍ରାଫ୍ଟ ଡିଜାଇନ୍ ଏଥିରେ କରିବାକୁ ବହୁତ ଭଲ ଲାଗୁଥାଏ। ଆପଣ ଚିତ୍ର ଆଙ୍କିବା ପୂର୍ବରୁ କ'ଣ ଭାବିକି ଚିତ୍ରଟିକୁ ଆଙ୍କନ୍ତି? ମୁଁ ଚିତ୍ର ଆଙ୍କିବା ପୂର୍ବରୁ ମୁଁ ସବୁବେଳେ ବି ଟ୍ରାଏ କରେ ଯେ ସବୁ ଡ୍ରଇଂଠୁ ମୋ ଏ ଡ୍ରଇଂଟି ମୁଁ ବେଷ୍ଟ କରିବାକୁ ଟ୍ରାଏ କରିଛି। ଯାହା ବି ଡ୍ରଇଂ ମୋର ଗ୍ରୋ ହେବାରେ ଲାଗିଛି। ତ ଆପଣ କେଉଁ ଡ୍ରଇଂ କରିବାକୁ ସବୁଠୁ ବେଶୀ ଭଲ ପାଆନ୍ତି? ମୋତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଡ୍ରଇଂ କରିବାରେ ମୋତେ ବହୁତ ଭଲ ଲାଗିଥାଏ। ତା ବ୍ୟତୀତ ରାମଚନ୍ଦ୍ରଙ୍କ ଆଉ ଇତ୍ୟାଦି ଇତ୍ୟାଦି। ବହୁତ ବଢ଼ିଆ କହିଲେ ରକି ଭାଇ, ବହୁତ ହି ସୁନ୍ଦର ଆନ୍ସର୍ ଥିଲା ଏଇ କୋଶ୍ଚିନ୍ର। ତ ଏବେ ଆମେ ରକି ଭାଇଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା। ରକି ଭାଇ, ସତ କହିବେ, ଆପଣ କେବେ ଡ୍ରଇଂ କଲାବେଳେ ଶୋଇପଡ଼ିଛନ୍ତି କି? ଆପଣଙ୍କୁ କେବେ ଡ୍ରଇଂ କଲାବେଳେ ନିଦ ଆସିଛି? ସତ କହିବେ। ନାଇଁ, ସେମିତି ଡ୍ରଇଂ ପାଇଁ ମୋର କେବେ ବି ନିଦ ହିଁ ଆସିନଥାଏ। ସେ ଡ୍ରଇଂ କରୁ କରୁ କେତେବେଳେ ଟାଇମ୍ ହିଁ ପଳାଇଥାଏ, ମୁଁ ନିଜେ ହିଁ ଜାଣିପାରିନଥାଏ। ଏପର୍ଯ୍ୟନ୍ତ ଆପଣଙ୍କର କୌଣସି ବି ଆର୍ଟ ବିକ୍ରି ହେଇଛି କି? ହଁ, ବିକ୍ରି ତ ବହୁତ ହେଇଛି। ଷ୍ଟେଟ୍ ଲେଭେଲରେ ଯାଇଛି ବି ବହୁତ। ଆମର ଅଲ୍ ଓଡ଼ିଶା ଯେଉଁ ବହୁତ କଣ୍ଟାକ୍ଟ ଆସୁଛି ଯେ କି ଆପଣଙ୍କର ଜଗନ୍ନାଥ କି ସ୍କେଚ୍ କି ଯାହା ବି ଅର୍ଡ଼ର କରିବାକୁ କରନ୍ତୁ। ଆମେ ବି ସ୍କେଚ୍ ଡ୍ରଇଂ କରୁଛୁ। ଏବେ ଦେଖିପାରୁଥିବେ ଜଗନ୍ନାଥ, ଏବେ ବି ଏଇ ବି ଗୋଟେ ଅଛି, ଅର୍ଡ଼ର ଅଛି, ଯିବ 1-2 ଆଡ଼କୁ ପଳେଇଯିବ। ଆଚ୍ଛା ରକି ଭାଇ, ମୁଁ ଯଦି ଆପଣଙ୍କୁ ମୋର ଗୋଟେ ଫଟୋ ଦେବି, ତ ଆପଣ ମୋ ଫଟୋର ପୁରା ରିଅଲିଷ୍ଟିକ୍ ବାଲା ସ୍କେଚ୍ କରିପାରିବେ? ରିଅଲିଷ୍ଟିକ୍ ଡ୍ରଇଂ କରିଦେବି, ଟାଇମ୍ ଟିକେ ଏବେ ଲାଗୁଛି, କାହିଁକିନା ଏବେ ଟାଇମ୍ ଟିକେ ପ୍ରୋବ୍ଲେମ୍ ପଡ଼ୁଛି ତ ଘର ପ୍ରତି। ସେ ଡ୍ରଇଂ କରିବା ପାରୁନି। ଆଉ ଯଦି ଆପଣମାନେ ବି ଯଦି ଡ୍ରଇଂ କରିବା ଚାହୁଁଛନ୍ତି, ତାହେଲେ ମୋର ଫେସବୁକ୍ ଆଉ ଇନଷ୍ଟା ଆଉ ୟୁଟ୍ୟୁବରେ ଆଇଡ଼ି ଅଛି, ତାହିଁରେ ମେସେଜ୍ କରିପାରିବେ ଯେ ଆପଣମାନେ ବି ଯଦି ସ୍କେଚ୍ କରିବାକୁ ଚାହୁଁଛନ୍ତି, ଯଦି ଅଏଲ୍ ପେଣ୍ଟିଂ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋତେ ନମ୍ବର ଅଛି ସ୍କ୍ରିନ୍ରେ ଥିବା, ସେ ନମ୍ବରକୁ କଣ୍ଟାକ୍ଟ କରିବେ। ତ ଆପଣ ୟୁଟ୍ୟୁବରେ ସର୍ଟ ଭିଡ଼ିଓରେ ବହୁତ ସାରା ପେଣ୍ଟିଂର ଭିଡ଼ିଓ ଅପଲୋଡ଼ କରନ୍ତି। ତ ଆପଣ ଏମିତି କେଉଁ ରିଲ୍ସଟାରେ ୟୁଟ୍ୟୁବରେ ଅଧିକ ଭ୍ୟୁଜ୍ ଯାଇଛି? ମୋର ୟୁଟ୍ୟୁବ୍ ନାଁ ହେଉଛି କେଜେଏଫ୍ ରକି ଆର୍ଟ। ମୋର ଡ୍ରଇଂ କରିବା ମାତ୍ରେ ମୋର ଅଛି ଅପରେସନ୍ ସିନ୍ଦୁର, ଏବେ ଜଷ୍ଟ ଗଲା, ଯିଏକି 3.5 ମିଲିୟନ୍ ଭ୍ୟୁଜ୍ ଯାଇଛି। ଆଉ ଗୋଟେ ଅଛି, ସେକେଣ୍ଡରେ ଅଛି ଲର୍ଡ଼ ରାମଚନ୍ଦ୍ରଙ୍କ ଡ୍ରଇଂ, ସେତିକିରେ ବି 1 ମିଲିୟନ୍ ଛୁଇଁଛି। ତ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି କେଜିଏଫ୍ ରକି ଆର୍ଟସ୍। ଆଉ ତ ଆପଣମାନେ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇ ସେଇଟାରେ ବହୁତ ହି ଗୁଡ଼ାଏ ଭିଡ଼ିଓ ଅପଲୋଡ଼ କରିଛନ୍ତି ପେଣ୍ଟିଂର। ସେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେତେବେଳେ ୟୁଟ୍ୟୁବ୍ରେ 1 ଲାଖ୍ ସବସ୍କ୍ରାଇବର୍ ହେଲା, ଯେତେବେଳେ ଆପଣଙ୍କୁ ସିଲଭର ବଟନ୍ ମିଳିଲା, ତ ଆପଣ ସେତେବେଳେ କେତେ ଖୁସି ଥିଲେ? ଖୁସି ତ ବହୁତ ବହୁତ ଥିଲି, ଯିଏକି ଆମର କହିବାରେ ମୁଁ 2 ବର୍ଷ ତଳେ ଦେଖିଥିଲି ଯେ 1 ଲାଖ୍ ସବସ୍କ୍ରାଇବ୍ ଗୋଟେ ସ୍ୱପ୍ନ ପରି। ଯିଏକି ଡ୍ରଇଂ ତ କରି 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 ଆସୁଥିଲି, ସେତେ ବି ଭ୍ୟୁଜ୍ ଆସୁନଥିଲା। ମୁଁ କହିଲି, ଡ୍ରଇଂ ଭ୍ୟୁଜ୍ ନ ଆସିଲେ ପଛରେ ଡ୍ରଇଂ ଜାରି ରଖିବା, ଗ୍ରୋକୁ ଆହୁରି ଅଧିକ ବଢ଼େଇବା। ଯିଏକି 2-3 ବର୍ଷ ମୋତେ ଲାଗିଗଲା ଏଇ ଗୋଟେ ସିଲଭର ପ୍ଲେ ବଟନ୍ ଆସିବା ପାଇଁ। ଆଉ ଖୁସି ତ ବହୁତ ଲାଗିଲା। ଆଚ୍ଛା, ଏହାର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି ଆପଣ? ଏହାର ସେୟା କଲେ ପବ୍ଲିକ୍ ମାନେ ହିଁ ମୋତେ ବହୁତ ସପୋର୍ଟ କରିଛନ୍ତି। ଆମ ସାଙ୍ଗସାଥି ମାନେ ତ ବହୁତ ସପୋର୍ଟ କରିଛନ୍ତି। ଇନଷ୍ଟାରେ ଥିବା ମୋର ସାଙ୍ଗସାଥି, ଯିଏକି ମୁଁ ସେମାନଙ୍କୁ ଭେଟି ନଥିବି, ସେମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ତ ଆପଣମାନେ ଭାଇଙ୍କୁ ଆହୁରି ସପୋର୍ଟ କରନ୍ତୁ, ଭାଇ ଯେମିତି ଆହୁରି ଆଗକୁ ଯାଇପାରିବେ ଆଉ ତାଙ୍କ ଗାଁର ନାଁକୁ ବି ବହୁତ ଆଗକୁ ନେଇପାରିବେ। ତ ଏଇଠି ଆମର କୋଶ୍ଚିନ୍ ରାଉଣ୍ଡ ସରିଯାଇଛି। ତ ଆସନ୍ତୁ, ଆମେ ଏବେ ରାପିଡ଼ ଫାୟାର କୋଶ୍ଚିନ୍ ପଚାରିବା। ଏଇ ରାଉଣ୍ଡଟିରେ ମୁଁ ଭାଇଙ୍କୁ କିଛି କୋଶ୍ଚିନ୍ କରିବି ଆଉ ସେ ତା'ର ଫଟାଫଟ ଆନ୍ସର୍ ଦେବେ। ପେନସିଲ୍ କି ବ୍ରସ୍, ଆପଣଙ୍କ ପ୍ରିୟ ଉପକରଣ? ବ୍ରସ୍। ଏକ ଘଣ୍ଟା ସମୟ, ଅଭିନୟ କି ଚିତ୍ରାଙ୍କନ? ଚିତ୍ରାଙ୍କନ। ଫେଭରେଟ୍ ସବଜେକ୍ଟ ଟୁ ଡ୍ର, କୌଣସି ଦୃଶ୍ୟ କି ଦେବାଦେବୀ କି ଜନ୍ତୁ କି କୌଣସି ମନୁଷ୍ୟଙ୍କର ଚିତ୍ର? ଦେବାଦେବୀ ଉପରେ ବହୁତ ଡ୍ରଇଂ ଅଛି। କେଉଁ ଲୋକଙ୍କୁ ଆପଣ ଚିତ୍ରରେ ଆଙ୍କିବାକୁ ସ୍ୱପ୍ନ ଦେଖନ୍ତି? ଲୋକ ସେମିତି ତ କିଏ ସେମିତି ସ୍ପେଶିଆଲି କିଛି ନାହିଁ। ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଡ୍ରଇଂ ମୋତେ ବହୁତ ଭଲ ଲାଗେ। ଭବିଷ୍ୟତରେ ଆପଣ କୌଣସି ଆର୍ଟ ଏକାଡେମୀ ଖୋଲିବାକୁ ଚାହାନ୍ତି କି? ହଁ, ଆର୍ଟ ଏକାଡେମୀ ଖୋଲିବାକୁ ବହୁତ ଇଚ୍ଛା ଯେ ଛୋଟ ଛୋଟ ପିଲାମାନଙ୍କର ଡ୍ରଇଂ ପ୍ରତି ଏମିତି ଗ୍ରୋ କରିବେ, ସେ ତା ପ୍ରତି ମୋର ଲକ୍ଷ୍ୟ ଅଛି। ଆଜି ଆପଣ ଏ କାର୍ଯ୍ୟକ୍ରମକୁ ଆସିଥିବାରୁ ମୁଁ ଜଣେ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜିର ସପ୍ତରଙ୍ଗ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ଆଜି ଆମ ସହିତ ଥିଲେ ଏକ ଅସାଧାରଣ କଳାକାର ରକି, ତାଙ୍କର ଅଦ୍ଭୁତ ଚିତ୍ରକଳା ଦ୍ୱାରା ଆମକୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଆଗାମୀ ଅଧ୍ୟାୟରେ ଆସିବେ ଏକ ନୂତନ କଳାକାର ତାଙ୍କ ନିଜ ପ୍ରତିଭାକୁ ନେଇ। ମୁଁ ଖୁସି, ଆଜିର ଆଙ୍କର, ସପ୍ତରଙ୍ଗ କାର୍ଯ୍ୟକ୍ରମକୁ ଏଇଠି ଶୁଭ ବିଦାୟ ଦେଉଛି। ପୁଣି ମିଶିବା ଆଗାମୀ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ। ଜୟ ଜଗନ୍ନାଥ।